ଗାଁରେ ପୂଜା ପାଉଛନ୍ତି ଅସୁର। ଶହ ଶହ ବର୍ଷ ହେଲା ଗାଁରେ ସମ୍ବାର ଅସୁର ପୂଜା ପାଇ ଆସୁଛନ୍ତି। ସାମ୍ବ ଦଶମୀ ଦିନ ଗାଁ ଲୋକେ ସମ୍ବାର ଅସୁର ଓ ନାରାୟଣଙ୍କୁ ପୂଜା କରିଥାନ୍ତି। ଗାଁରେ ଅସୁର ପୂଜା, କାନକୁ ଅଡ଼ୁଆ ଲାଗୁଥିବ, ଦେବତାଙ୍କୁ ପୂଜା ନକରି ଅସୁର ପୂଜା କରାଯାଉଛି, ହେଲେ ସତ କଥା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦିହୁଡ଼ି ଆନନ୍ଦପୁର ଚନ୍ଦ ସାହିରେ ଅସୁର ପୂଜା ହେଉଛି। ପ୍ରତ୍ୟେକ ବର୍ଷ ସାମ୍ବ ଦଶମୀ ଦିନ ଏଠାରେ ସମ୍ବରାସୁର ପୂଜା ହୋଇଥାଏ। ଶହ ଶହ ବର୍ଷ ହେଲା ଗାଁ ଲୋକେ ଏଭଳି ପରମ୍ପରାକୁ ପର୍ବ ଭାବେ ପାଳନ କରି ଆସୁଛନ୍ତି। ଚନ୍ଦ ସାହି ସପ୍ତାହରେ ସାମ୍ବ ଦଶମୀରୁ ପନ୍ଦର ଦିନ ଯାଏ ସମ୍ବରାସୁର ଓ ଭଗବାନ ନାରାୟଣଙ୍କୁ ପୂଜା କରାଯାଇଥାଏ। ଏଟା କେତେ ଦିନ ହେଲାଣି ସେଟାକୁ କେହି ଅନୁମାନ କରିପାରୁନାହାନ୍ତି, କିନ୍ତୁ ଯେଉଁ ଆମେ ଦେଖିଛୁ ଏ ଯେଉଁ ଆମ ପଞ୍ଚସଖା ଭିତରେ ଅଚ୍ୟୁତାନନ୍ଦଙ୍କର ଅଛି ହରିବଂଶ, ସେଥିରେ ଆମର ଏ ବିଷୟରେ କିଛି ବର୍ଣ୍ଣନା କରାଯାଇଛି। ଯେହେତୁ ଏଠି ସମ୍ରା ଏଠି ପଦ୍ମନ ଏଠି ଥିଲେ ଆସିଥିଲେ, ରତି କନ୍ୟା ବି ଆସିଥିଲେ ପଦ୍ମନଙ୍କ ସ୍ତ୍ରୀ, ଆଉ ନିଜେ କୃଷ୍ଣ ଆସିଥିଲେ, ଆଉ ସମ୍ବରାସୁରକୁ ଏଇଠାରେ ସେମାନେ ପରାଜିତ କରିକିନି ସେଟାକୁ ଜୟ କରିଥିଲେ ବୋଲିକି, ସେଥିଲାଗି ଆମେ ଏଠି ସମ୍ବରାସୁର ସାଙ୍ଗରେ ଆମେ ନାରାୟଣ ପୂଜା କରୁଛୁ। ସମ୍ବରାସୁର କରିବା ପାଇଁ କଷ୍ଟ କିଛି ନାହିଁ, ଏଇଟା ଆମ ଅନୁଷ୍ଠାନ, ଆମ ଘର ପାଖରେ ମୂର୍ତ୍ତି ମୁଁ ନିଜେ ତିଆରି କରେ, ଆଉ ଖୁସିବାସ ହୁଏ ଆଉ ସମ୍ବରାସୁର ମାସରୁ। କେତେ ଦିନ ହେଲା ଆପଣ କଲେଣି? ମାସ ହେଲା 13 ଦିନ। କେତେ ବର୍ଷ ହେଲା ଆପଣ ଏହାକୁ ନିର୍ମ? ମୁଁ ଦେଖିବାର ମୁଁ କରୁଛି 35 ବର୍ଷ ହେଲା, ଆଗରୁ ହେଉଥିଲା ଆଉ। ଏ ପୂଜା କେବେ ଆରମ୍ଭ ହେଲା ସେ ନେଇ କେହି ସଠିକ୍ ଭାବେ କହିପାରୁନାହାନ୍ତି, ତଥାପି ଲୋକଙ୍କ କହିବା ଅନୁଯାୟୀ ଗାଁଠୁ ଅଳ୍ପ ଦୂରେ ସିଦ୍ଧେଶ୍ୱର ପୀଠ ରହିଛି। ସେହିଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ସାମ୍ବ ତପସ୍ୟା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ସେ ରୋଗମୁକ୍ତ ହେବା ଦିନକୁ ସାମ୍ବ ଦଶମୀ ବୋଲି ପାଳନ କରାଯାଏ। ତେବେ ଦୀର୍ଘ ବର୍ଷ ପୂର୍ବେ ସାମ୍ବ ଦଶମୀ ପାଳନ ବେଳେ ଗାଁରେ ସାଂଘାତିକ ଭାବେ ହଇଜା ବ୍ୟାପିଥିଲା। ସମ୍ବରାସୁରଙ୍କ କୋପରେ ହଇଜା ବ୍ୟାପୁଛି ବୋଲି ଗାଁରେ ଚର୍ଚ୍ଚା ହେଲା। ଏଣୁ ସେତେବେଳର ଜମିଦାର ଦୋଳଗୋବିନ୍ଦ ବାବୁ ଗାଁ ଲୋକଙ୍କୁ ନେଇ ସମ୍ବରାସୁରଙ୍କୁ ଶାନ୍ତ କରିବା ଲାଗି ତାଙ୍କର ପୂଜା ଆୟୋଜନ କରିଥିଲେ ବୋଲି କୁହାଯାଏ। ଏଠି ହଉଥିଲା କ'ଣ ସପ୍ତାହ ବସ୍ତୁଲା, ସେଥିପାଇଁ ଏଠି ସପ୍ତାହର ନାଁ ହେଇଛି, ସପ୍ତାହର ନାଁ ହେଇଛି। ତାପରେ ସପ୍ତାହର ହଁ ଠାକୁର ସପ୍ତାହକୁ ବନ୍ଦ କରିଦେଲେ, ତାପରେ ଏଠି ହଇଜା ଚାଲିଲା। ହଇଜା ହେଲା ପରେ ଏମାନଙ୍କୁ ଏଠି ସ୍ୱପ୍ନାତ ହେଲା, ତୁମେ ଏଠି ସମ୍ବର ଦଶମୀ ସମ୍ବରାସୁର ଠାକୁର କର, ସେଥିପାଇଁ ଏଠି ସମ୍ବରାସୁର ସେମାନେ କରିଛନ୍ତି। କେତେ ଦିନ ପୂଜା ପାଆନ୍ତି? ଏଟା ପୂଜା ଆଗରୁ ପାଉଥିଲେ 15 ଦିନ ମାସେ ଲେଖା ରହୁଥିଲା, ଦୋକାନ ବଜାର ବହୁତ ବସୁଥିଲା, ମେଳା ବୁଚୁକ ହେଉଥିଲା, ବର୍ତ୍ତମାନ ତ ଆଉ ସେମିତି ହେଉନାହିଁ। ଏହାର କେତେ ଦିନ ହେଲା ପୂଜା ପାଉଛନ୍ତି ତାହାର ଆମେ ସଠିକ୍ ଜାଣିନୁ। ଆମ ବାପା ଜେଜ ଏମାନେ କରିଆସୁଛନ୍ତି, ବହୁତ ପୁରୁଣା ଅନୁଷ୍ଠାନ, ଆଜିକି 200 ବର୍ଷ ତଳର ଅନୁଷ୍ଠାନ ଇଏ, କିନ୍ତୁ ଏହା ଗୋଟେ ବିରଳ ଯେ କି ସାରା ଓଡ଼ିଶାରେ କେଉଁଠି ଅସୁର ପୂଜା ପାଉନାହାନ୍ତି, କିନ୍ତୁ ଏଠି ଅସୁର ପୂଜା ପାଉଛନ୍ତି ଦେଉଡ଼ି ଆନନ୍ଦପୁର ପଞ୍ଚାୟତରେ। ଆଉ କିନ୍ତୁ ଏଇଆ ଆମର ଆର୍ଥିକ ଅଭାବରୁ ସେ ସେତିକି ଆଗେଇ ପାରୁନି, ଯଦି ସରକାର ତରଫରୁ କିଛି ସହାନୁଭୂତି ମିଳନ୍ତା ତାହେଲେ ଆଉ ଟିକେ ଆଗେଇ। ପୂର୍ବରୁ ଏ ପୂଜା ଖୁବ୍ ଜାକଜକମରେ ପାଳନ ହେଉଥିଲା, ହେଲେ ବିଭିନ୍ନ କାରଣରୁ ଗାଁ ଭାଗଭାଗ ହୋଇଯିବାରୁ ଲୋକେ ଆଉ ଏ ପୂଜାରେ ମନ ଦେଲେ ନାହିଁ। ଏଣୁ କିଛି ଯୁବକ ପରମ୍ପରା ରକ୍ଷା ନାଁରେ ଏ ପୂଜାକୁ ବଞ୍ଚାଇ ଆସିଛନ୍ତି। ସରକାରୀ ସହାୟତା ମିଳିଲେ ପୂଜାଟି ବଢ଼ିପାରନ୍ତା ବୋଲି ଲୋକେ କହିଛନ୍ତି। ଭଦ୍ରକରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।